Hello everyone and welcome to our channel Nilesh Education। ତ ଦେଖ, ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024 ପାଇଁ ତୁମର ନାଇନ୍ଥ କ୍ଲାସ୍ର ସାମାଜିକ ବିଜ୍ଞାନର ପ୍ରଥମ ପତ୍ର, ଯାହାକି ରହିଛି ଅବଜେକ୍ଟିଭ୍ କୋଶ୍ଚିନ୍, ଠିକ୍ ଅଛି, 50ଟି ଏମ୍ସିକ୍ୟୁ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ତ ଦେଖ, ରହିଛି କପିରାଇଟ୍ ଉଷ୍ଟା, ଠିକ୍ ଅଛି। ସମୟ ରହିବ 60 ମିନିଟ୍, ପୂର୍ଣ୍ଣ ସଂଖ୍ୟା ରହିଛି 50। ତ ଆମେ ଦେଖିବା। ଦେଖ, 1 ନମ୍ବର ରହିଛି, ସୁଏଜ୍ କେନାଲ ଭାରତ ଓ ୟୁରୋପ ମଧ୍ୟରେ କେତେ ଦୂରତା ହ୍ରାସ କରିଛି? ଉତ୍ତର ହେଇଯିବ 7000 କିଲୋମିଟର, ଅପସନ୍ ଏ। ନେକ୍ସଟ ରହିଛି ଦେଖ, 2 ନମ୍ବର, ଭୂତ୍ୱକର ପ୍ଲେଟ୍ ସଞ୍ଚଳନ ପାଇଁ ଶକ୍ତି କେଉଁଠୁ ମିଳେ? କେଉଁଠୁ ମିଳେ? ଏହାର ଉତ୍ତର ତୁମେ ନିଜେ ବାହାର କରିନେବ। 3 ନମ୍ବର ହେଉଛି, କେଉଁ ଅଞ୍ଚଳଟି ଭୂମିକମ୍ପ ପ୍ରବଣ? ଉତ୍ତର ହେଇଯିବ ପାର୍ବତ୍ୟ ଅଞ୍ଚଳ। 4 ନମ୍ବର ରହିଛି, ପୃଥିବୀର ବୃହତ୍ତମ ନଦୀ ଅବବାହିକା କେଉଁ ନଦୀରେ ଅଛି? କେଉଁ ନଦୀ ନା ଉତ୍ତର ହେଇଯିବ ଅପସନ୍ ଡି, ନୀଳ ନଦୀ। ନେକ୍ସଟ, ଦେବପ୍ରୟାଗଠାରେ କେଉଁ ଦୁଇଟି ନଦୀର ମିଳନ ଘଟିଛି? ଅପସନ୍ ଏ, ଅଳକା ନଦୀ ଓ ଭାଗୀରଥୀ। ନେକ୍ସଟ, ଗଭୀର ଜଳରେ ତରଙ୍ଗର ଦୈର୍ଘ୍ୟ ଅଧିକ ହେଲେ କ'ଣ ଘଟେ? କ'ଣ ଘଟିବ? ତୁମେ ବାହାର କରିନେବ ଉତ୍ତର, ଠିକ୍ ଅଛି, ବୁକ୍ରୁ। ମୌସୁମୀ ବାୟୁ ପର୍ଯ୍ୟାୟକ୍ରମେ ଶୁଖିଲା ପାଗ ଓ ବର୍ଷ ସାରା ବର୍ଷା ପାଗ ପ୍ରଦାନ କରେ, ଏହାକୁ କ'ଣ କୁହାଯାଏ? ବାହାର କରିନେବ ଉତ୍ତର, ଠିକ୍ ଅଛି, 7 ନମ୍ବର। 8 ନମ୍ବର ରହିଛି, ମୌସରୀ ହିମାଳୟ ପର୍ବତମାଳାର କେଉଁ ଭାଗରେ ଅବସ୍ଥିତ? ଠିକ୍ ଅଛି, ମୌସରୀ ହିମାଳୟ ତ କେଉଁଠି ହେବ ନା ଅପସନ୍ ଡି, ହିମାଚଳ। ନେକ୍ସଟ 9 ନମ୍ବର ଦେଖ, ପିତିଲି ଦ୍ୱୀପ କେଉଁଠାରେ ଅବସ୍ଥିତ? କେଉଁଠି ଅବସ୍ଥିତ ପିଲାମାନେ, ତୁମେ ବାହାର କରିନେବ। ମୌସୁମୀ ବାୟୁର ନାମକରଣ କିଏ କରିଥିଲେ? ଏଇଟା ମଧ୍ୟ ତୁମେ ବାହାର କରିନେବ, ଠିକ୍ ଅଛି। ଅପସନ୍ ଗୁଡ଼ିକ ରହିଛି ଦେଖ, ବହିରୁ ଟିକେ ଦେଖିନେବ, ଠିକ୍ ଅଛି। ନେକ୍ସଟ ଆମେ ଯିବା ତାହେଲେ। ଦେଖ, ରହିଛି ନେକ୍ସଟ, ପ୍ରଦତ୍ତ ରେଖାଙ୍କିତ ଭାରତ ମାନଚିତ୍ରର ବିଭିନ୍ନ ଚିହ୍ନିତ ଅଞ୍ଚଳ ସ୍ଥାନ 1, 2, 3 ଗୁଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଠିକ୍ ଅଛି, ତିନୋଟି ପ୍ରଶ୍ନ ରହିଛି। ସୂଚନା 1 ଦେଖ, ମାଳଭୂମି, ରାଜଧାନୀ ଏବଂ ନଦୀ ଗୁଡ଼ିକ ରହିଛି। ଦେଖ, ଏଠି ରହିଛି ମାଳଭୂମି, ଏଇଠି ରହିଛି ରାଜଧାନୀ, ଏଠି ରହିଛି ନଦୀ, ଠିକ୍ ଅଛି। ତ ଦେଖିବା। ଦେଖ, I ଚିହ୍ନିତ ମାଳଭୂମିର ନଦୀ ନାମ କ'ଣ? ଠିକ୍ ଅଛି, ଏଠି କେଉଁ ମାଳଭୂମି ରହିଛି, କେଉଁଟି ନା ଏହାର ଉତ୍ତର ହେଇଯିବ ଛୋଟ ନାଗପୁର। ନେକ୍ସଟ, 2 ଚିହ୍ନିତ ଅଞ୍ଚଳଟି କେଉଁ ରାଜ୍ୟର ରାଜଧାନୀ? 2 ନମ୍ବର ଯେଉଁ ରହିଛି, ଠିକ୍ ଅଛି, କାହାର ରାଜଧାନୀ ନା ଏହାର ଉତ୍ତର ହେଇଯିବ ପିଲାମାନେ, ତୁମେ ଦେଖିନେବ, ଠିକ୍ ଅଛି। ନେକ୍ସଟ, ଉତ୍ତରପ୍ରଦେଶ ହୋଇପାରେ, ଠିକ୍ ଅଛି, ତ ତୁମେ ଦେଖିନେବ 2 ନମ୍ବର। ନେକ୍ସଟ 13 ନମ୍ବର ରହିଛି, 3 ନମ୍ବର ଚିହ୍ନିତ ନଦୀଟିର ନାମ କ'ଣ? ଉତ୍ତର ହେଇଯିବ ନର୍ମଦା, ଠିକ୍ ଅଛି। ଏଠି ଯେଉଁ ରହିଛି ଦେଖ, ନର୍ମଦା ନଦୀ। ବୁଝିହେଲା? ନେକ୍ସଟ ଯିବା। ହ୍ୟୁମାୟୁନ୍, ସରି, ଜୁମାୟୁ ହିମାଳୟ କେଉଁ ନଦୀ ଦ୍ୱୟ ମଧ୍ୟରେ ସୀମିତ? ଉତ୍ତର ହେଇଯିବ କାଳି ଓ ତିସ୍ତା। ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ କ୍ଷୟକ୍ଷତିର ପରିମାଣକୁ କ'ଣ କୁହାଯାଏ? ଶଙ୍କା, ଠିକ୍ ଅଛି। ବିଶ୍ୱ ବିକାଶ ଚିଠା କାହା ଦ୍ୱାରା ପ୍ରକାଶ ପାଉଥିଲା? କାହା ଦ୍ୱାରା ପାଇଥିଲା ନା ବିଶ୍ୱ ବ୍ୟାଙ୍କ। ଅର୍ଥନୈତିକ ବିକାଶ କାହା ସହିତ ସହମତ ନୁହେଁ? କାହା ସହିତ? ସହରାଞ୍ଚଳ ପାନୀୟ ଜଳ ଯୋଗାଣର ଗୁରୁତ୍ୱ ଉପରେ କ'ଣ ନୁହେଁ? ସହମତ ନୁହେଁ। 18 ନମ୍ବର ରହିଛି, ନିମ୍ନୋକ୍ତ କେଉଁଟି ମାନବ ବିକାଶ ସୂଚକର ଉପାଦାନ ନୁହେଁ? କେଉଁଟି ନା ଉତ୍ପାଦନ, ଠିକ୍ ଅଛି। ଯାହା ବି ରହିଥିଲା ଦେଖିଲେ। ନେକ୍ସଟ ଯିବା। ଦେଖ, 19 ନମ୍ବର ରହିଛି, କିଏ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ ଅଟନ୍ତି? ବାହାର କରିନେବ, ଠିକ୍ ଅଛି। 20 ନମ୍ବର ରହିଛି, ନିମ୍ନୋକ୍ତ କେଉଁ ଦେଶଟି ନିମ୍ନ ଆୟବର୍ଗ ବିକାଶୋନ୍ମୁଖୀ ଦେଶ ନୁହେଁ? ଉତ୍ତର ହେଇଯିବ ଶ୍ରୀଲଙ୍କା। ଜାତୀୟ ଆୟର ଆକଳନ ଦୃଷ୍ଟିରୁ କେଉଁ କେଉଁ କ୍ଷେତ୍ରଟି ଠିକ୍? ବାହାର କରିନେବ, ଠିକ୍ ଅଛି। ନେକ୍ସଟ, କେଉଁଟି ମାଧ୍ୟମିକ କ୍ଷେତ୍ରର ଉଦାହରଣ? 22 ନମ୍ବର, ବାହାର କରିନେବ ଉତ୍ତର। ନେକ୍ସଟ, ନିମ୍ନୋକ୍ତ କେଉଁ ଦେଶ ମିଶ୍ରିତ ଅର୍ଥନୀତି ଗ୍ରହଣ କରିଛି? 23 ନମ୍ବର କ'ଣ ହେବ ଉତ୍ତର, ତୁମେ ବାହାର କରିବ, ଠିକ୍ ଅଛି। 24 ନମ୍ବର ଅଛି, କେଉଁଟି ବିକଶିତ ଦେଶର ଲକ୍ଷଣ ଅଟେ? ଉତ୍ତର ହେଇଯିବ ସ୍ୱଳ୍ପ ମୁଣ୍ଡ ପିଛା ଆୟ। 25 ନମ୍ବର ରହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଭାରତୀୟ ଅର୍ଥ ବ୍ୟବସ୍ଥାର ଯୌଥ କ୍ଷେତ୍ର ନୁହେଁ? କେଉଁଟି, ତୁମେ ବାହାର କରିବ। ମରକ୍କୋ କେଉଁ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଥିଲା? ମରକ୍କୋ ଲୁହାରେ। 1871ରୁ 1888 ପର୍ଯ୍ୟନ୍ତ ଜର୍ମାନୀରେ କେଉଁ କାଇଜର କ୍ଷମତାରେ ଥିଲା? କେଉଁ କାଇଜର? ପ୍ରଥମ ୱିଲିୟମ। ନିମ୍ନୋକ୍ତ କେଉଁମାନେ ଦକ୍ଷିଣ ଆଫ୍ରିକାରେ କେପ୍ କଲୋନୀ ପ୍ରତିଷ୍ଠା କରିଥିଲେ? ନା ଡଚ୍ ମାନେ। କାହାର ଆର୍ଥିକ ସହାୟତାରେ ଆନ୍ତର୍ଜାତିକ ବଙ୍ଗ ସଂଘ ଗଠନ କରାଯାଇଥିଲା? ଦ୍ୱିତୀୟ ଲିଓପୋଲ୍ଡ। 30 ନମ୍ବର, କେଉଁ ଦେଶରେ ପ୍ରଥମ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ଉତ୍ତର ହେଇଯିବ ଇଂଲଣ୍ଡ। 31 ନମ୍ବର ରହିଛି, ଆଡଲ୍ଫ ହିଟଲର ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଦେଶ ତରଫରୁ ସୈନ୍ୟବାହିନୀରେ ଯୋଗ ଦେଇଥିଲେ? ଉତ୍ତର ହେଇଯିବ ଜର୍ମାନୀ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେଉଁ ମହାଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା? ଠିକ୍ ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କୁହାଯାଇଛି, ୟୁରୋପ। ନେକ୍ସଟ, 1921 ମସିହାରେ ଭେଜା ଖା ରେଜା ଖା, ଠିକ୍ ଅଛି, ରେଜା ଖା କେଉଁମାନଙ୍କ ଠାରୁ କ୍ଷମତା ଅଧିକାର କରି ଇରାନକୁ ସ୍ୱାଧୀନ କରିଥିଲେ? ଉତ୍ତର ହେଇଯିବ, ତୁମେ ବାହାର କରିନେବ। ଠିକ୍ ଅଛି, ନେକ୍ସଟ ଦେଖ, କେଉଁମାନେ ମୋଜାମ୍ବିକ ଓ ଆଙ୍ଗୋଲାରେ ଉପନିବେଶ ସ୍ଥାପନ କରିଥିଲେ? ପର୍ତ୍ତୁଗୀଜମାନେ। ନେକ୍ସଟ, କିଏ ରୁଷିଆରେ 1855ରୁ 1881 ପର୍ଯ୍ୟନ୍ତ ଶାସନ ଥିଲେ? ଉତ୍ତର ହେଇଯିବ ଦ୍ୱିତୀୟ ଆଲେକ୍ଜାଣ୍ଡର। କାହା ସଭାପତିତ୍ୱରେ 19 ଜଣ ପ୍ରତିନିଧିଙ୍କ ଦ୍ୱାରା କୋଭେନାଣ୍ଟର ଚିଠା ପ୍ରସ୍ତୁତ କରା ହୋଇଥିଲା? ତୁମେ ବାହାର କରିବ ଉତ୍ତର। 35 ନମ୍ବର, 36 ନମ୍ବର, 37 ନମ୍ବର ଅଛି, ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ବିବାଦ ଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା କାହାର ମୁଖ୍ୟ କାର୍ଯ୍ୟ ଥିଲା? ବାହାର କରିନେବ। ଠିକ୍ ଅଛି, ଉତ୍ତର ଦେଖିନିଅ ଅପସନ୍ ଗୁଡ଼ିକ। ନେକ୍ସଟ, କେବେ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ମାନବାଧିକାରକୁ ଆଇନଗତ ମର୍ଯ୍ୟାଦା ଦେଲା? ଏଇଟା ମଧ୍ୟ ବାହାର କରିନେବ। ଅଠର ଉଣେଇଶହ ଅଠ ସରି 1498 ମସିହା ମେ 20 ତାରିଖରେ ଭାସ୍କୋଡା ଗାମା ଭାରତର କେଉଁ ବନ୍ଦରରେ ପଦାର୍ପଣ କରିଥିଲେ? କାଲିକଟ। କେପ୍ କଲୋନୀକୁ 19 ଉନବିଂଶ ଶତାବ୍ଦୀର ପ୍ରଥମ ଭାଗରେ କେଉଁ ରାଷ୍ଟ୍ର ଅଧିକାର କରିଥିଲା? ଦେଖିନେବ, ଉତ୍ତର ବାହାର କରିବ। ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବାର କ୍ଷମତା କାହାର ଅଛି? ନେକ୍ସଟ, ଏଇଟା ଅପସନ୍ ଏ, ରାଷ୍ଟ୍ରପତି। ଠିକ୍ ଅଛି, ନେକ୍ସଟ, ସମ୍ବିଧାନର କେଉଁ ଧାରାରେ ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ଯୋଗ କରାଯାଇଅଛି? 21ର କ। ନେକ୍ସଟ, 21 କ। ଠିକ୍ ଅଛି, 43 ନମ୍ବର ଦେଖ, ଭାରତ ସମ୍ବିଧାନର କେଉଁ ଭାଗରେ ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? କେଉଁ ଭାଗ ନା ଚତୁର୍ଥ ଭାଗର କ। ନେକ୍ସଟ, ଦେଶକୁ ବାହ୍ୟ ଓ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା କେଉଁ କର୍ତ୍ତବ୍ୟର ଅନ୍ତର୍ଭୁକ୍ତ? ଏଇଟା ତୁମର ହୋଇଯିବ ନୈତିକ। ଠିକ୍ ଅଛି, ଦେଖିନେବ, ଉତ୍ତର ବାହାର କରିନେବ ବହିରୁ। କାହା ମତରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ମୂଲ୍ୟବୋଧ ଅଧିକ? ବାହାର କରିନେବ। ନେକ୍ସଟ, କିଏ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରୁ ମହନୀୟ ଆକାଂକ୍ଷା ବୋଲି ଅଭିହିତ କରିଥିଲେ? ଏଇଟା ମଧ୍ୟ ବାହାର କରିନେବ। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂଚନା ଅଧିକାର ଆଇନ ବିଧାନସଭାକୁ ପ୍ରଣୟନ କରାଯାଇଥିଲା? ଉତ୍ତର ହେଇଯିବ ତାମିଲନାଡ଼ୁ। କେବେ ଭାରତରେ ପ୍ରଥମେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଗଲା? 1993। ନାଗରିକର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଯେକୌଣସି ଆଇନକୁ କିଏ ଅସିଦ୍ଧ ଘୋଷଣା କରିପାରିବେ? ନ୍ୟାୟାଳୟ। କେବେ ଭିଏନା ଘୋଷଣାନାମା କାର୍ଯ୍ୟକାରୀ କରାଯିବାର ଯୋଜନା ଗ୍ରହଣ କରାଗଲା? ଏଇଟା ମଧ୍ୟ ବାହାର କରିନେବ। ଠିକ୍ ଅଛି, ତ ଯାହା ବି ରହିଥିଲା ଆମେ ଦେଖିଲେ ଟୋଟାଲି ତୁମର 1ରୁ 50 ପର୍ଯ୍ୟନ୍ତ। ଠିକ୍ ଅଛି, ତ thank you all, thank you so much.